पसंदी गंगा मुझे गंगा तू किपरि ध्वंस कर मोहरी गुरु अंश विचित्र अग्रज आशा विचित्र आम भिकार चरच कह नेबतः चरम प्रतिशोध नेबतः चरम प्रतिशोध अरे अपेक्षा न कर गंगा निखात अपेक्षा न कर गंगा निखात निकटे संकट अपेक्षा करो पुत्र नासिनी चंडाली पवित्र गंगा हम पिता को घृणा करिवार प्रतिशोध चरम प्रतिशोध आउ करी से धर्म पिता निघात दानव प्रधानरी विधान समुपर पदवती मुखसती गंगा वो हे जीवदा सत्पुरुषर कनिष्ठ पुत्र विचित्र विश्व भगवान कौन करे कौड़ी छिपी इतने बड़ दुनिया रे कौटी रही केते दिन अनाहार बसी राज असर सब सही पारिलिनी से निष्ठुर निर्यातना सही पारिलिनी अनाहार कष्ट छाड़ी आसी सबुदिन निष्पत्ति नहीं छाड़ी आसिली से हस्तिनार राजमहल हे प्रभु नारायण तबे सब देखी केमिति सबुज ठाकुरी कहीं मो कपाल रेखा एते दुख लिखी देला अरे कहीं मो सहित एते बड़ छलना कल ठाकुरी चढ़े सकाळ हेले ता बसारु जाई संज हेले से भी ता बसा को फेरी आसी जाई सकाळ गुहाळ रे जाई संज हेले से भी ता गुहाळ को फेरी आसी हेले मो गुटे एमिति बाटरो बाटोइटे ना मोर किछि परिचय अछि ना मोर किछि अस्तित्व अछि परिचय विहीन मो होउछि गोटे विधवा लक्षणीटाए ए समाजर प्रत्येक मनीष माने कहउछंती विधवार मोह चाहिबाटा होउछि कुआडे अशुभ कहिके ना से
ସେଇଟା ପରା ହଉଛି ଗୋଟେ ଅଲକ୍ଷଣୀ ନାଇଁ। ଶୋଇପାରୁନି ଆଉ ଏ ସମାଜ ଲୋକମାନଙ୍କର ନିନ୍ଦା ଆଉ ଭର୍ସନାକୁ କେମିତି ସହିବି ମୁଁ? କେମିତି ସହି ଦୁନିଆ ଦାଣ୍ଡରେ ସମ୍ମାନର ସହିତ ମୁଣ୍ଡ ଟେକି ବାଟ ଚାଲିବି? କୋଉଠି ରହିବି? କେମିତି ବଞ୍ଚିବି? କଣ ଖାଇବି ମୁଁ? ନାଇଁ, ଯାଉଛି ବାବୁ ମାନଙ୍କୁ ହାତ ପତାଇ ମୁଁ ଗୋଟେ ଭିକ ମାଗିବି। ହେ ବାବୁ ମଣ୍ଡି, ଏ ହତ ଭାଗିনী ଝିଅଟା ତମ ମାନଙ୍କ ପାଖରେ ଆଜି କାନି ପତେଇ ଭିକ ମାଗୁଛି। ବାବୁ, ଏ ହତ ଭାଗିনী ଝିଅଟାକୁ ଗୋଟେ ଭିକ ଦେଇ ଦିଅ ବାବୁ। ହେ ବାବାଟି, ନିଜର ହତ ଭାଗିনী ଝିଅ ଭାବେ ବିଧବା ଝିଅଟା ତମ ମାନଙ୍କ ପାଖରେ କାନି ପତେଇ ଭିକ ମାଗୁଛି। ଦେଇଦିଅ ମା, ଏ ହତ ଭାଗିনী ଝିଅଟାକୁ ମୁଠେ ଭିକ ଦେଇଦିଅ ମା। ଦିଅ ବାବୁ, ମୁଠେ ଭିକ ଦେଇଦିଅ ବାବୁ। ମୁଠେ ଭିକ ଦିଅ ବାବୁ।
କରୁଛ ଅମ୍ବାନୀ? ଏ ରାଜଧାନୀରେ ବୁଲି ପୁଣି ଭିକ୍ଷା ମାଗୁଛ କ୍ଷମା କରିଦେବେ ଛୁମରା। ଅମ୍ବାନୀ? ହତଭାଗିନୀ ଥାଉ, ମୋ ଭାଗ୍ୟରେ ନାହିଁ ସେ ରାଜାଘରର ଖାଇବା। ଅମ୍ବାନୀ, ବାକି ଖାଇବା ହଉଛି ପରା ଏ ଭିକ୍ଷାରୁଣୀର ଧର୍ମ। ତମେ ମତେ ଅବିଶ୍ୱାସ କରୁଛ ଅମ୍ବାନୀ? ତମେ ମତେ ଅପବାଦ ଦେଉଛ କ୍ଷମା କରିଦେବେ ଛୁମରା। ଅମ୍ବାନୀ? ନିରୁପାୟ ହୋଇ ସହିପାରିଲିନି ସେମାନଙ୍କର ନିଷ୍ଠୁର ନିର୍ଯାତନା। ଅମ୍ବାନୀ, ସହିପାରିଲିନି ଆଉ ଏ ଅନାହାରର କଷ୍ଟକୁ ଛାଡ଼ି ଆସିଲି। ସବୁଦିନ ପାଇଁ ନିଷ୍ପତ୍ତି ନେଇ ଛାଡ଼ି ଆସିଲି ସେଇ ହସ୍ତିନାର ରାଜମହଲ। ନାଇଁ ଅମ୍ବାନୀ ନାଇଁ, ସବୁଦିନ ପାଇଁ ଛାଡ଼ି ଆସିଲି। ମୁଁ ତୁମକୁ ବିପଦ ସଂକଟ ରକ୍ଷା କରି ଆଣିଛି। କିପରି କିପରି ମୁଁ ତୁମକୁ ତ୍ୟାଗ କରିବି ଅମ୍ବାନୀ? ମୁଁ ତୁମକୁ କେବେ ହେଲେ ତ୍ୟାଗ କରିପାରିବିନି ଅମ୍ବାନୀ। କାହିଁକି ତ୍ୟାଗ କରିପାରିବେନି ଚୁପରା ଥିଲେ? କାହିଁକି? ଅମ୍ବାନୀ, କେଉଁ ସ୍ୱାର୍ଥ ପାଇଁ? ତାମାନେ ସେମାନେ ଯାହା କହୁଛନ୍ତି ତାହା କ'ଣ ସତ୍ୟ ପ୍ରମାଣିତ କରିବା ପାଇଁ? ତମେ କ'ଣ ମତେ ନେଇ ରଖିବ ତମରି ସାଙ୍ଗରେ? ନାଇଁ ଅମ୍ବାନୀ ନାଇଁ, ନାହିଁ କୌଣସି ମୋହର ସ୍ୱାର୍ଥ, ମାତ୍ର ନିରାଶ୍ରୟକୁ ଆଶ୍ରୟ ଦେବା ମୋହର ଧର୍ମ। ଆସ ଅମ୍ବାନୀ, ଫେରିଯିବା ମୋହର ରାଜାପୁରୀ ମଧ୍ୟ। ହେଲେ ଯୁବରାଜ, ଅମ୍ବାନୀ, ମୋ ଦୁଃଖକୁ ଦୂର କରିବା ପାଇଁ ତମେ କ'ଣ ପଡ଼ିବ ସେଇ ବିପଦ ସାଗରରେ? ଅମ୍ବାନୀ, ମୁଁ ଏସବୁ କେବେ ବି ଚାହେଁନି ଯୁବରାଜ, କେବେ ବି ଚାହେଁନି। ମୁଁ ଏସବୁ କେବେ ବି ଚାହେଁନି। ମୁଁ ତୁମ ପାଇଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି ଅମ୍ବାନୀ। ରଖି ମୋହର ଅନୁରୋଧ, ଆସ ଫେରିଯିବା ମୋହର ହସ୍ତିନାର ରାଜାପୁରୀ ମଧ୍ୟ। ଆସ ଅମ୍ବାନୀ। ଯୁବରାଜ, କେଉଁଠିକି ଯିବି ଯୁବରାଜ? କାହା ସାଙ୍ଗରେ ଯିବି? ଆରେ ଦୁନିଆରେ ନିଜର ବୋଲି ମୋର କିଏ ଅଛି ଯେ କାହା ଭରସାରେ ବାଟ ଚାଲିବି? ସ୍ୱାମୀ ବୋଲି ଯାର ହାତ ଧରିଥିଲି ସେଇ କନକ ବେଟିରେ, ସିଏ ତ ମତେ ଦୁନିଆ ସାଗରରେ ଏକା କରି ଚାଲିଗଲେ। ଏଠି ମୁଁ କାହାକୁ ବା ଦୋଷ ଦେବି? ସବୁ ଦୋଷଟା ହଉଛି ଯେତେବେଳେ ମୋ ଫୋଟା କପାଳର। ମୁଁ ଏଠି କାହାକୁ ଦୋଷ ଦେବି? ସେଦିନ ଏ ହତଭାଗିନୀ ତାର ବିକଳକୁ ସହି ନ ପାରି ନେଇ ଆସିଥିଲେ ହସ୍ତିନାର ରାଜମହଲକୁ। କିଏ ଜାଣିଥିଲା ବଡ଼ ଘର ବଡ଼ ଗୁମର କଥା ବୋଲି? ସୁଖର ମୋର ଗୋଟେ ରାଜବଂଶର ସବୁ ପାଇଟି କଲେ। ଖାଇବାକୁ ବି ଦେଉଳି ଦିମୁଠା ଦେଲେନି। ଖାଇବାକୁ ମାଗିଲି, ଅନେକ ଥର ଖାଇବାକୁ ମାଗିଲି। ଖାଇବା ପରିବର୍ତ୍ତେ ମିଳିଲା କେବଳ ସେମାନଙ୍କ ଠାରୁ ନିଷ୍ଠୁର ପ୍ରହାର। କେମିତି ସହିଥାନ୍ତି? ସହିପାରିଲିନି ସାନ ମାଙ୍କର ନିଷ୍ଠୁର ନିର୍ଯାତନା। ନାଇଁ ଅମ୍ବାନୀ, ସମୟରେ ମତେ କେବଳ